ହାଇ ଫ୍ରେଣ୍ଡସ୍, ଜେମ୍ ଆସିବାନି ଜେମ୍ ଆସି ସମଲେଶ୍ୱରୀ, ଆପଣମାନେ କେନ୍ତା ଅଛନ୍ ସବ? ଆଶା କରୁଛି ସବୁ ଭଲ ଥିବ। ଆମେ ବି ମା ଶିବାନୀ ତରଫରୁ ସବୁ ଶିବାନୀ ଗ୍ରୁପ ଭଲ ଅଛୁ। ଆଜି ଆସିଛୁ ଆମେ ଖୋର୍ଦ୍ଧା ମା ଗଜଲକ୍ଷ୍ମୀଙ୍କ ପ୍ରସେସନ୍ରେ। ଆଜି ଆମର ଇହାଦେ ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଏବେ ଆମର ପିଲାମାନେ ଏଇଟା ରେଡ଼ି ହେଉଛନ୍। ଏବେ ଇହାଦେ 4 ବଜେ ଆମର ଷ୍ଟାର୍ଟ ହେଇଯିବା ପ୍ରୋଗ୍ରାମ। ଇହାଦେ ଏବେ ଏଇଟା ରେଷ୍ଟ କରୁଥିଲୁ ପିଲାମାନେ। ଏଇଟା ଆମର ଗାଡ଼ି ଜଣା ଅଛି। ବର୍ଷା ଟିକେ ଟିକେ ହେଉଥିଲା ତ ପାଲଟ ପାଇ ଦେଇଛି ଏଇଟା। ଆଜି ଇନ ବହୁତଟେ ପାଟିର ମେଢ଼ ଦେଖବାର୍ ଲାଗି ପାଇବେ। ଚାଲନ୍ ଦେଖଉଛେ, ଚାଲନ୍ ଦେଖାମି। ଆଉ ବହୁତ ବାଜା ପାଟିର ଭିଡ଼ିଓ ମାନେ ସିଆଡ଼େ ଷ୍ଟାର୍ଟ କରିଦେଲେ ନ ଅଲଗା। ଏଇଟା ଗୋଟେ DJ, ଛୋଟିଆ DJ। ଖୋର୍ଦ୍ଧାରେ ଆଜି ବିରାଟ ଖୋର୍ଦ୍ଧାରେ ଆଜି ଫୁଲ ଫୁବାଲ ହେବା। ଆମର ଚ୍ୟାନେଲରେ ଅପଡ଼େଟ୍ ଅଛନ୍, କାଲି ଆମର ଖୋର୍ଦ୍ଧାର ମେଢ଼ର ସବୁ ଭିଡ଼ିଓ ଦେଖିପାରିବେ। ଆଉ ଏଣିକି ଆସିଛନ୍ ଆମର ମା ମେଲୋଡ଼ି ବି ଆସିଛନ୍ ପ୍ରୋଗ୍ରାମ କରିବେ। ଏଇନ ଦେବେନ ମେଲୋଡ଼ି, ଧୀରାନ ମେଲୋଡ଼ି ବି ଆସିଛନ୍ ପ୍ରୋଗ୍ରାମ କରିବେ। ତାପରେ ଏଇଟା ଆମର ପୁରା ରେଡ଼ି, ଏ ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଲାଗି ଯିବା। ଯେତେବେଳେ ଆମର ଚ୍ୟାନେଲରେ ନୂଆ ଆସୁଛନ୍, ଲାଇକ୍ ଏଣ୍ଡ ସବସ୍କ୍ରାଇବ୍ ଏଣ୍ଡ ସେୟାର ଟିକେ କରିବେ, ଯେନ୍ଟାକି ନିଅ ଆମର ମାସିମାନେ ନ୍ୟୁ ଅପଡ଼େଟ୍ ଭିଡ଼ିଓ ମାନେ ସବୁ ପାଇପାରିବେ। ଆମେ ଯାଉଛୁ ଗାଡ଼ି ପାଖକେ, ଏବେ ସେଟିଂ ଫେଟିଂ କରିକିରି ପ୍ରୋଗ୍ରାମ କରମୁ। ଏବେ ଆଉ ବହୁତ ପାର୍ଟି ମାନେ ବି ସବୁ ରେଡ଼ି ହେଇ ଚାଲୁ, ଏବେ ଖାଲି ଷ୍ଟାର୍ଟ ହେବା। ଆମର ଏଇଟା କାଲି ଲଗା ହେଲା ନ୍ୟୁ ନେମ୍ ପ୍ଲେଟ୍, କେନା ଦିଶେ କହିବେ। ଯେତେ ବି ସବସ୍କ୍ରାଇବର ମାନେ ଅପଡ଼େଟ୍ ଅଛନ୍, କାଲି ଆମର ମେଢ଼ର ଭିଡ଼ିଓ ମାନେ ସବୁ ଦେଖିପାରିବେ, ୱେଟିଂରେ ଥିବେ। ଏବେ ରହୁଛୁ ବର୍ତ୍ତମାନ, ବାଏ, ଜୟ ମା ଶିବାନୀ।